नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुचि भाग्य भविष्यत लाइफ को। दर्शक बंधु, आपण मानकर प्रश्न, आपण मानकर समस्या उपरे आमर कार्यक्रम भाग्य भविष्यत। आपण मानकर जे प्रश्न रहुचि, समस्या रहुचि, ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपनकर सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय पर आलोचना करतमान समय बहुत आलोचना करवाहिक दाम्पत्य सुख आपण को कमी मिल पार कौन अच्छी आप जतक जुग बहुपी के मेरेज हो पार कहीं बहुत समय देखा जाहर अहेतुक विलंब हो जाए। आपण लाइफ पार्टनर केमती रही, लाइफ पार्टनर स्वभाव केमती रही, मेरेज पर कते सुख शांति आपन को मिल पार, आपण लव मैरेज करेंगे कि आरेंज मैरेज आपंपर से सब जिनस को चेक करातकर लग्न को देखुं सेकेंड हाउस को फोर्थ हाउस सेभेन्थ हाउस एइथ हाउस ट्वेल्थ हाउस कौन ग्रह मान स्थिति रोचे से हिसाब से निर्धारण हम आप मेरेज लाइफ केमती कटे। जड़े कलर जो सहित कथ। हेलो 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 आज कहतु क्या विषय जानवे जाना जन्म तारीख 25 February 1989 ଆଜ୍ଞା ମୁଁ ସାର୍ ଜାଣିବାକୁ ଚାହୁଁଛି ମାନେ ମୋର ଗଭର୍ଣ୍ଣମେଣ୍ଟର କିଛି ହେଇପାରିବ କି, ଯୋଗ ଅଛି କି, ଗଭର୍ଣ୍ଣମେଣ୍ଟ ଚାକିରି ହେଇପାରିବ କି, ଆଉ ସାର୍ ମ୍ୟାରେଜ୍ଟା ସାର୍ କେବେ ହବ? ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି ବିଶେଷ କରି ସର୍ଭିସ୍କୁ ନେଇକି ଚିନ୍ତା କରୁଛନ୍ତି, ମ୍ୟାରେଜ୍କୁ ନେଇକି, ବିବାହକୁ ନେଇକି ଜାଣିବାକୁ ଚାହୁଁଛନ୍ତି ଆପଣ, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ତୁଳା ଲଗ୍ନ ଏବଂ ରାଶି ମଧ୍ୟ ତୁଳା ରାଶି, ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଆପଣଙ୍କର ସ୍କୋପ୍ରେ ଯେହେତୁ ଫିଫ୍ଥ ହାଉସ୍ରେ ରାହୁ ଏବଂ ସୂର୍ଯ୍ୟ ସହିତ ଯୁକ୍ତ ଅଛି, ଶୁକ୍ର ନେଗେଟିଭ୍ ଅଛି, ପାପଗ୍ରହର ଅଧିକା ପ୍ରଭାବ ଅଛି, ସେଥିପାଇଁ ବିବାହରେ ଅହେତୁକ ବିଳମ୍ବ ହେବ, କାହିଁକିନା ସେଭେନ୍ଥ ହାଉସ୍ରେ ମଧ୍ୟ ମଙ୍ଗଳର ପ୍ରଭାବ ରହୁଛି, ଆପଣ ମାଙ୍ଗଲିକ ଅଛନ୍ତି, ସେଥିପାଇଁ ବିବାହରେ କିଛି ନା କିଛି ବିଳମ୍ବ ରହୁଛି। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଶନି ଦଶା, ଯେହେତୁ ଶନି ଆପଣ ଘର ସ୍କୋପ୍ରେ ଫୋର୍ଥ ହାଉସ୍ ଲର୍ଡ଼, ଫିଫ୍ଥ ହାଉସ୍ ଲର୍ଡ଼, ଥାର୍ଡ଼ ହାଉସ୍ରେ ପୋଜିସନ୍ ରଖୁଛି ଏବଂ ଶୁକ୍ର ଉପରେ ସ୍ତ୍ରୀ କାରାଗ୍ରହ, ଦାମ୍ପତ୍ୟ ସୁଖର କାରାଗ୍ରହ, ଶୁକ୍ର ଉପରେ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ଯେହେତୁ ଶନି ବିଳମ୍ବକୁ ରିପ୍ରେଜେଣ୍ଟ କରେ ସେଥିପାଇଁ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହେବ, କିନ୍ତୁ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସୁଛି, ଆପଣଙ୍କ ମ୍ୟାରେଜ୍ ହେଇପାରିବ। 2023 August ପରେ ପରେ 3 August 2023 ପରେ ପରେ ଆପଣଙ୍କର ମ୍ୟାରେଜ୍ ହେଇପାରିବ, କିନ୍ତୁ ଯାହା ବି ସର୍ଭିସ୍ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି, ସର୍ଭିସ୍ର କାରାଗ୍ରହ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ ସୂର୍ଯ୍ୟ ଆପଣଙ୍କର ସ୍କୋପ୍ରେ ଯେହେତୁ ପାପଗ୍ରହଙ୍କର ପ୍ରଭାବ ରହୁଛି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାରାଗ୍ରହ ଚନ୍ଦ୍ର ଆପଣଙ୍କ ଜାତକରେ ଲଗ୍ନରେ ପୋଜିସନ୍ ରଖୁଛି ଏବଂ ମଙ୍ଗଳର ପୂର୍ଣ୍ଣ ଦୃଷ୍ଟି ରହୁଛି। ସର୍ଭିସ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ ରହିବ, କିନ୍ତୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ, କିନ୍ତୁ ପ୍ରାଇଭେଟ୍ ସର୍ଭିସ୍ର ଯୋଗ ଆପଣଙ୍କୁ ବହୁତ ଭଲ ଆସିବ ଫ୍ୟୁଚର୍ରେ। 2024 March ପରେ ପରେ 19 March 2024 ପରେ ପରେ ବହୁତ ଭଲ ସମୟ ଆସୁଛି, ଜବ୍ରେ କିଛି ନା କିଛି ଚେଞ୍ଜେସ୍ ଲକ୍ଷ୍ୟ କରିବେ ଆପଣ, କାହିଁକିନା ସର୍ଭିସ୍ର କାରାଗ୍ରହ ଶନି ଆପଣ ଜାତକରେ ଯେହେତୁ ନେଗେଟିଭ୍ ଅଛି, ପାପଗ୍ରହଙ୍କର ପ୍ରଭାବ ରହିଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ ସର୍ଭିସ୍କୁ ନେଇକି, ସର୍ଭିସ୍କୁ ନେଇକି ଅଧିକା ଟାର୍ଗେଟ୍ ମିଳୁଛି ଆପଣଙ୍କୁ, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କରନ୍ତୁ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ବ୍ଲୁ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ଆଉ ଜଣେ କଲର୍ ଜଣଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 4 May 1996 ସମୟ କୁହନ୍ତୁ। ସନ୍ଧ୍ୟା 7:14 ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ତାର ଆପଣ କହିଥିଲେ ଅଗଷ୍ଟ ମାସରେ ଭଲ ପଡିବ, ତାର ଅଗଷ୍ଟ 21 ଯାହାଙ୍କର ଗୋଟେ ପରୀକ୍ଷା ଅଛି, ଯୋଉ ଗୋଟେ ଦିନ ସେଦିନ
ଏଏସଓ ଅଛି, ସେ କୋଉଟାକ ଦେଲେ ଭଲ ହବ ଆଉ ଥରେ କୁହନ୍ତୁ? ତାର ଅଗଷ୍ଟ 21ରେ ଗୋଟେ ବ୍ୟାଙ୍କ ପିଓର ଅଛି ପରୀକ୍ଷା, ଆଉ ଗୋଟେ ଅଛି ଏଏସଓ, ସେ ଦୁଇଟା କୋଉଟାକ ଦେଲେ ଠିକ ଭଲ ହବ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, କନଫ୍ୟୁଜନ୍ର ଶିକାର ହେଉଛନ୍ତି ଆପଣ, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ବିଛା ଲଗ୍ନ ଏବଂ ରାଶି ମଧ୍ୟ ବିଛା ରାଶି, ଲଗ୍ନାଧିପତି ରାଶିଆଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ ସିକ୍ସଥ ହାଉସ୍ରେ ସଂଘର୍ଷ ହାଉସ୍ରେ ଏବଂ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ବହୁତ ଭଲ ଯୋଗ ରହୁଛି ଆପଣଙ୍କ ଜାତକରେ, ଯେହେତୁ ସିକ୍ସଥ ହାଉସ୍ରେ ମଙ୍ଗଳ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ଏନର୍ଜେଟିକ୍ ଅଧିକ ରହିବେ, ଯାହା ବି ପରିଶ୍ରମ କରିବେ ପ୍ରତ୍ୟେକ ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିପାରିବ। କିନ୍ତୁ ଆପଣଙ୍କ ମନ ଭିତରେ ଦେଖା କନଫ୍ୟୁଜନ୍ ହେଉଛି, କଣ୍ଡିସନ୍ ଠିକ୍ରେ ନେଇପାରୁନାହାନ୍ତି, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଆସୁଛି ଆପଣଙ୍କ ଲାଇଫ୍ରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଆପଣ ଏକ୍ଜାମିନେସନ୍ ଲେଖିବାକୁ ଚାହୁଁଛନ୍ତି, ଫିନାନ୍ସର କାରକର ଯେହେତୁ ସେକେଣ୍ଡ ହାଉସ୍ରେ ବୁଧ ବୃହସ୍ପତିର ପୋଜିସନ୍ ରହୁଛି ଏବଂ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି ସେକେଣ୍ଡ ହାଉସ୍ ଉପରେ, ସେଥିପାଇଁ ବ୍ୟାଙ୍କିଂ ସେକ୍ଟର ଆପଣ ଲେଖନ୍ତୁ, ସର୍ଭିସ୍ ଏକ୍ଜାମ୍ ଲେଖନ୍ତୁ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। କାହିଁକିନା ବ୍ୟାଙ୍କିଂର କାରକର ବୃହସ୍ପତି ଶନି ଯେହେତୁ ଆପଣଙ୍କ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। କିନ୍ତୁ ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ। କେକିଲେ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ଅଧିକା ଡିଲେ ହେଉଛି ଆପଣଙ୍କ ଡିସିସନ୍, ଅଧିକା ଅସ୍ଥିରତା ଆସୁଛି ମଧ୍ୟ ମନ ଭିତରେ, ପ୍ରତ୍ୟେକ କଥାରେ ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି, କ୍ରୋଧ ମଧ୍ୟ ଆସୁଛି ଏବଂ ସନ୍ଦେହ ସୃଷ୍ଟି ହେଉଛି ମନ ଭିତରେ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମ କ୍ଷେତ୍ରରେ, ସର୍ବ ବାଧା ପ୍ରଶମନ୍ନମ ତ୍ରୈଲୋକ୍ୟ ସାକ୍ଷିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍, ଏ ମନ୍ତ୍ରରେ 27 ଧୂପ ମଧ୍ୟ ଆପଣଙ୍କ ନାମ କ୍ଷେତ୍ର ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କର ବିବାହକୁ ନେଇକି ବହୁତ ସମୟରେ ପ୍ରଶ୍ନ ଆସୁଛି, ବିବାହ କେବେ ହୋଇପାରିବ, ବିବାହ ପାଇଁ କ'ଣ ପ୍ରତିବନ୍ଧକ ରହୁଛି, କାହିଁକି ବିଳମ୍ବ ହେଉଛି, ସେସବୁ ଜିନିଷକୁ ଦେଖୁଛନ୍ତି। କାହିଁକିନା ମାଙ୍ଗଲ୍ୟ ଭାବକୁ ଚେକ୍ କରୁଛନ୍ତି, ଲଗ୍ନ ଆପଣଙ୍କର ସ୍ୱଭାବ ଚରିତ୍ର, ସେକେଣ୍ଡ ହାଉସ୍ ଆପଣଙ୍କର କଥାବାର୍ତ୍ତା ଆପଣଙ୍କର ପରିବାର, ଫୋର୍ଥ ହାଉସ୍ ଆପଣଙ୍କ ମାନସିକ ସ୍ଥିତି, ମେଣ୍ଟାଲି କେତେ ଖୁସି ରହୁଛନ୍ତି ଆପଣ ବିବାହ ପୂର୍ବରୁ ଏବଂ ବିବାହ ପରେ କେତେ ଖୁସି ରହିବେ, ସେଭେନ୍ଥ ହାଉସ୍ ଆପଣଙ୍କ ଲାଇଫ୍ ପାର୍ଟନର ଯିଏ ବି ହେବେ ତାଙ୍କର ସ୍ୱଭାବ ତାଙ୍କର ଚରିତ୍ର କେମିତି ବ୍ୟକ୍ତି ବିଶେଷ ରହିବେ, ସେ ଲାଇଫ୍ ପାର୍ଟନରଙ୍କ ଟ୍ରେଟ୍ ଦେଖାଯାଏ ସେଭେନ୍ଥ ହାଉସ୍ରୁ। 8th ହାଉସ୍ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ବି ମ୍ୟାରେଜ୍ ଲାଇଫ୍ ଆପଣଙ୍କର କଟିବ କେତେ ଲଙ୍ଗଜିଭିଟି ରହିବ। 12th ହାଉସ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଣ୍ଡିଂ ସମ୍ପର୍କ ସମ୍ବନ୍ଧ 12th ହାଉସ୍ରୁ ହିଁ ଦେଖାଯାଏ। ଏ ହାଉସ୍ମାନଙ୍କର ଯଦି ପାପଗ୍ରହଙ୍କର ଅଧିକା ପ୍ରଭାବ ରହୁଛି ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ, ଯଦି ଶୁଭଗ୍ରହଙ୍କର ଅଧିକା ପ୍ରଭାବ ରହୁଛି ଏବଂ ଶୁଭଗ୍ରହ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛନ୍ତି ହାଉସ୍ମାନଙ୍କରେ ତାହେଲେ ବହୁତ ଭଲ କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ବହୁତ ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିପାରିବେ। ଆଉ ଜଣେ କଲର୍ ଜୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ପୁଅ ବିଷୟରେ ଟିକେ ଜାଣିବେ। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 28/6/1993। 28/6/1993 ଆଜ୍ଞା। ସମୟ କୁହନ୍ତୁ। ଦିନ 3:05। ଜନ୍ମ ସମୟ କୁହନ୍ତୁ, ଜନ୍ମ ସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଠିକ ଅଛି ଆଜ୍ଞା। ଆପଣମାନଙ୍କର ଯାହା ବି ପ୍ରଶ୍ନ ରହୁଛି, ଆପଣଙ୍କ ଲଗ୍ନ ରହୁଛି ତୁଳା ଲଗ୍ନ ଏବଂ ରାଶି ମଧ୍ୟ ରହୁଛି ତୁଳା ରାଶି, ଯେହେତୁ ଲଗ୍ନ ରହୁଛି ତୁଳା ଲଗ୍ନ ରାଶି ମଧ୍ୟ ତୁଳା ରାଶି, ଜଷ୍ଟିସ୍ର ରାଶି, ଜଷ୍ଟିସ୍ର ଲଗ୍ନ, ନ୍ୟାୟ ନୀତି ଆଦର୍ଶ ଲଗ୍ନ, ପ୍ରତ୍ୟେକ ସମୟରେ ପିଲା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ କରିବା ପାଇଁ ଚେଷ୍ଟା କରିବ, ଚିନ୍ତା ମଧ୍ୟ କରିବ, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର ପିଲା ଭିତରେ ରହୁଛି। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ପିଲା ଷ୍ଟ୍ରଗଲ୍ କରୁଛି, ଅଧିକା ବିଳମ୍ବର ଶିକାର ମଧ୍ୟ ହେଉଛି, ପିଲା ଭିତରେ ମଧ୍ୟ ଅଧିକା ଲେଜିନେସ୍ ରହୁଛି, ଅଳସ୍ୱାମୀ ଅଧିକା ବଢ଼ିଯାଉଛି ପିଲା ଭିତରେ। ବର୍ତ୍ତମାନ ସମୟ ଯଦି ଦେଖିବା ବୃହସ୍ପତି ଦଶା କଣ୍ଟିନ୍ୟୁ କରୁଛି, ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଯୋଗ କାରକ ନୁହଁ, 6th ହାଉସ୍ର ଲର୍ଡ ଏବଂ 3rd ହାଉସ୍ର ଲର୍ଡ ବୃହସ୍ପତି 12th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ଲଗ୍ନ କୁଣ୍ଡଳୀ ହିସାବରେ ଚନ୍ଦ୍ର କୁଣ୍ଡଳୀ ହିସାବରେ ବୃହସ୍ପତି ନେଗେଟିଭ୍ ଅଛି, ଦଶା ମଧ୍ୟ ଚାଲୁଛି ବୃହସ୍ପତିର, ସର୍ଭିସ୍ କରୁଛନ୍ତି କିନ୍ତୁ ସର୍ଭିସ୍ର ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି, ହାର୍ଡ ଲେବର କରିବାକୁ ପଡ଼ୁଛି, ପ୍ରତ୍ୟେକ ସମୟରେ ଟାର୍ଗେଟ୍ ମଧ୍ୟ ମିଳୁଛି ସର୍ଭିସ୍କୁ ନେଇକି, ସାଟିସ୍ଫାକ୍ସନ୍ ମିଳିପାରୁନାହିଁ ସର୍ଭିସ୍ରେ।
ବର୍ତ୍ତମାନ ସମୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ସର୍ଭିସ୍ରେ ଉତ୍ତରୋତ୍ତର ଉନ୍ନତି ଆପଣଙ୍କୁ ମିଳିପାରିବ। ଯାହା ବି ସର୍ଭିସ୍ କରୁଛନ୍ତି କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। 2023 ଜୁନ୍ ପରେ ପରେ 20 June 2023 ପରେ ପରେ ବହୁତ ଭଲ ସମୟ ଆସୁଛି, ଆପଣଙ୍କର ସର୍ଭିସ୍ ହୋଇପାରିବ। କିନ୍ତୁ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ, ଆପଣଙ୍କର ମ୍ୟାରେଜ୍ ହୋଇପାରିବ 2022 November ପରେ ପରେ 20 November 2022 ପରେ ପରେ ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିପାରିବେ। କିନ୍ତୁ ଯେହେତୁ ମ୍ୟାରେଜ୍ର କାରାଗ୍ରହ, ଦାମ୍ପତ୍ୟ ସୁଖର କାରାଗ୍ରହ, ସ୍ପାଉସ୍ର କାରାଗ୍ରହ ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି, ବିଳମ୍ବର କାରାଗ୍ରହ ଶନିର ପ୍ରଭାବ ରହୁଛି, ସେଥିପାଇଁ ବିବାହର ମଧ୍ୟ ବିଳମ୍ବ ହେବ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ସ୍ୟକୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ, ଏବଂ ଶନିଙ୍କ ବିଶେଷ ଉପଚାର ପୂଜା, କେତୁଙ୍କ ବିଶେଷ ଉପଚାର ପୂଜା କରନ୍ତୁ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ଲାଇଫ୍ ମଧ୍ୟ କଟିପାରିବ ଆପଣଙ୍କର। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବିବାହରେ କାହିଁକି ବିଳମ୍ବ ହେଉଛି, ବିବାହ ଆପଣଙ୍କର କେବେ ହେବ, ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ଜାତକରେ ଲଗ୍ନ 4th house, 7th house, ସେକେଣ୍ଡ ହାଉସ୍ ଏବଂ 12th house ଲର୍ଡ଼ର କଣ୍ଡିସନ୍ କେମିତି ରହୁଛି। ଯଦି ଷ୍ଟ୍ରଙ୍ଗ୍ ଅଛନ୍ତି, ଦଶା ବର୍ତ୍ତମାନ ଚାଲୁଛି କିମ୍ବା ଚାଲିବାର ଅଛି ନିକଟ ଭବିଷ୍ୟତରେ, ତାହେଲେ ବହୁତ ଶୀଘ୍ର ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଜଣେ କଲର୍ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ସମ୍ବଲପୁର କହୁଥିଲେ। ଆଜ୍ଞା କୁହନ୍ତୁ, କ'ଣ ଜାଣିବେ? ଝିଅର ଗୋଟେ ମ୍ୟାରେଜ୍ ଲାଗି ମୁଁ କରୁଥିଲି। ଆଜ୍ଞା ମ୍ୟାରେଜ୍ ପାଇଁ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ? ଆଜ୍ଞା। ଆଚ୍ଛା, ଜନ୍ମ ତାରିଖ କୁହନ୍ତୁ। ହେଲା 15 November 1988 ସମୟ କୁହନ୍ତୁ। ରାତି 12 14 ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଆପଣ କ୍ଲିଅର କୁହନ୍ତୁ। ଆଜ୍ଞା କ୍ଲିଅର କୁହନ୍ତୁ, ଟିକେ ଲାଉଡ଼ଲି କୁହନ୍ତୁ, ଶୁଭା ଯାଉନି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ବିବାହ ପାଇଁ ଆପଣ ଚିନ୍ତା କରୁଛନ୍ତି, କେବେ ବିବାହ ଆପଣ ଜାଣିବାକୁ ଚାହୁଁଛନ୍ତି। ବିବାହରେ ବିଳମ୍ବ ହେଉଛି କାହିଁକିନା ଲଗ୍ନ ଆପଣଙ୍କର ସିଂହ ଲଗ୍ନ, ଯେହେତୁ ଅଗ୍ନିତତ୍ତ୍ୱ ଲଗ୍ନ ରହୁଛି ଆପଣଙ୍କର, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ଉପରେ 3rd house ନିଜ ଅଛି, ବୁଧ ସହିତ କଞ୍ଜକ୍ସନ୍ କରୁଛି, ଏବଂ ମ୍ୟାରେଜ୍ ପାଇଁ ଦେଖାଯାଏ 7th house, 7th house ଲର୍ଡ଼ ଶନି, ଯେହେତୁ ବିଳମ୍ବର କାରାଗ୍ରହ ଶନି ଆପଣଙ୍କ ଜାତକରେ 5th house ପୋଜିସନ୍ ରଖୁଛି, ଏବଂ 7th house ଉପରେ ପୂର୍ଣ୍ଣ ଦୃଷ୍ଟି ରହୁଛି, 7th house ରାହୁର ପ୍ରଭାବ ରହୁଛି, ସେଥିପାଇଁ ମ୍ୟାରେଜ୍ରେ ବିଳମ୍ବ ହେଉଛି, ମ୍ୟାରେଜ୍ ପାଇଁ ଠିକ୍ ଭାବରେ ପ୍ରସ୍ତାବ ଆସିପାରୁନାହିଁ। ଯାହା ବି ପିଲା ପାଖରେ ଯୋଗ୍ୟତା ଅଛି, ଯାହା ବି ଆପଣ ପ୍ରସ୍ତାବ ଚାହୁଁଛନ୍ତି, ସେହି ହିସାବରେ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରୁନାହିଁ। ବର୍ତ୍ତମାନ ସମୟ ଆପଣଙ୍କ ନେଗେଟିଭ୍ ଚାଲିଛି, ଯେହେତୁ ବୃହସ୍ପତିରେ ଶନି ଚାଲିଛି, ଶନି ଯେହେତୁ ଆପଣଙ୍କ ବର୍ତ୍ତମାନ ସମୟ ଚାଲିଛି, ମ୍ୟାରେଜ୍ର ବିଳମ୍ବ ହେବ, ଆଗକୁ ବଢ଼ିପାରିବ ନାହିଁ ଆପଣଙ୍କ ପ୍ରୋସେସ୍। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ଆଗକୁ ମ୍ୟାରେଜ୍ ହୋଇପାରିବ, ମ୍ୟାରେଜ୍ର ସମୟ ଆଗକୁ ଆସିବ 2024 March ପରେ ପରେ 20 March 2024 ପରେ ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ ମ୍ୟାରେଜ୍ ପାଇଁ। ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାର୍ଥମ ଶଙ୍କର ପ୍ରିୟା ତଥା ମମ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ପାଇପାରିବ ପିଲା। ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ୟେଲୋ ଟୋପାଜ୍ ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲର୍ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ନମସ୍କାର, କୁହନ୍ତୁ, କ'ଣ ଜାଣିବେ, କାହା ବିଷୟରେ ଜାଣିବେ ଆପଣ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। ଜଗତସିଂହପୁର ଜିଲ୍ଲା। ଆଜ୍ଞା ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ।
ठीक अच्छे आज्ञा आप कन्फ्यूज अच्छा आमको कनफर्म करके आउ थे कल करूँ धन्यवाद। दर्शक बंधु आलोचना करवाह को लेकिन बहुत समय प्रश्न आसकर कहीं बहुत जिते बड़े विलंब हो जाऊँगा चिंता मत बढ़ी जा पिलार बहुत केवे हम केमती लाइफ पार्टनर पिला पाइपर से सब जिनस को लेकिन देखुं चेक कर पुह मान जतक शुक्र स्त्री कारक्रह दाम्पत्य सुखर कारक्रह स्पाउस कारक्रह स्त्री कारक्रह शुक्र के स्ट्रंग अच्छे आप गरस्कोप जदि शुक्र आप गरस्कोप बकरी अच्छी बहुत विलंब हम एवं जी भी लाइफ पार्टनर मिले आपन को तांकर स्वभाव रे किछ ना किछ नेगेटिविटी रहइबो किछ ना किछ जीतखोर स्वभाव रहइबो तांका भितरे एवं मैरिज लाइफ रे किछ ना किछ अस्थिरता मध्ये आसी जइबो जदि शुक्र आपन जातक रे बकरी अछि जदि शुक्र अस्त अछि आपन गरस्कोप रे जे भी लाइफ पार्टनर आपन को मिलिबे शारीरिक अस्वस्थता जको किछ ना किछ नेगेटिव रहइबो आपन को मैरिज लाइफ रे मैरेज लाइफ रे किछ ना किछ अशांति आसिबो शुक्र जदि अस्त मध्ये रहउछि जदि बकरी अच्छे विलंब हम अहेतुक विलंब हम जदि दशा मध्य चलुचे नेगेटिव दशा वर्तमान समय रे ताले मैरिज पाई विलंब हम जदि निकट भविष्य किसी बहुत भल दशा चलबार अच्छी ताले मैरिज हो पार किंतु शुक्र जदि बकरी थाए मैरिज रे विलंब हुए और मैरिज पार्टनर जी भी आपको मिले स्वभाव रे किछ ना किछ चेंजेस प्रत्येक समय लक्ष्य करेंगे आपं सहित बुझाणा उत्तम रखापी चेष्टा करेंगे ना प्रत्येक समय किसी ना कि अशांति बढ़ आपंकर आउ जड़े कल जो सहित कथा हेलो हाँ सर नमस्कार नमस्कार कौन तो क्या विषय जानिबे सर पुओ विषय रे टिके जानिया कौन तो पुओ को जन्म तारीख मोर जन्म तारीख 19/12/2001 हां सर समय कौन तो समय घंटे 36 दिन की रात 20 घंटे 36 हां दिन ना दीपर गोटे 36 तो हां सर गोटे 36 जन्म स्थान कोन तो जन्म स्थान ब्रह्मपुर सर कौन जड़े चाहौ चंती पोंक विषय आप सर तार बीटेक चली छी वर्तमान कंप्यूटर साइंस बीटेक करू छी अच्छा ए रिजल्ट किम करी और जॉब सर के बेही परियो कैंपस रे पाइबो ना नहीं अच्छा केबे सरीबो बीटेक पिलार लग्नाधिपति मंगल प्रत्येक डिजायर फुलफिल हम पिलार किंतु राशि रहुछि पिलार मकर राशि धनिष्ठ नक्षत्र मकर राशि लॉर्ड शनि सर्विस कारक्रह शनि जेहेतु सेकेंड हाउस पोजिशन रोचे बहुत स्ट्रंग अच्छी शनि सर्विस आपको मिल पार कि सर्विस किसी ना कि विलंब हम जहाँ भी सर्विस आपे बहुत भल सर्विस अपॉर्चुनिटी आपको मिल पार देखु 20 अगस्त 2024 मिल पार जहाँ भी योग्यता अच्छी से हिसाब से सर्विस पाइपर कितु पढ़ापढ़ी में किसी ना कि कनसेंट्रेसन लेक कर पिला मानसिक अस्थिरता बढ़ी बढ़ी जाऊँगी कहीं जेहेतु मकर राशि आप बुध मध्य अस्त रोचे मेमोर कारक्रह एजुकेशन कारक्रह अस्त रोचे से गोटे प्रतिकार करूँ एजुकेशन फ्यूचर पर राइट हैंड इंडेक्स फिंगर येलो टोपास पिंधतु और राइट हैंड लिटिल फिंगर ब्लू मून पिंधतु मानसिक स्थिरता एजुकेशन उत्तरोत्तर उन्नति बहुत पॉजिटिव रहइबो ब्लैक कलर को टोटल एवॉइड करंतु रेड कलर को मध्य टोटल एवॉइड करंतु ग्रीन कलर व्हाइट कलर पिंक कलर एवं सिल्वर कलर को अधिक यूज करंतु बहुत भल फ्यूचर अच्छी बहुत भल सक्सेस मिल पार पिला को तो दर्शक बंधु आलोचना करछंती वैवाहिक दाम्पत्य सुख विशेषकर देखा जाए पुह मान जातक शुक्र स्ट्रंग अच्छी मीन राशि उच्च अच्छे आप जातक लग्न 4th हाउस 7th हाउस 10th हाउस केन्द्र स्थान में त्रिकोण स्थान में पंचम और नवम स्थान में जदि शुक्र उच्च अच्छी मीन राशि एवं वृष तुला राशि जदि केन्द्र त्रिकोण स्थान में शुक्रर पोजिशन रोचे तेल बहुत भल दाम्पत्य सुख आपको मिल पार एवं बहुत भल दाम्पत्य साथी आपर बहुत शीघ्र मैरेज हो पार कि शुक्र पर अधिका पाप ग्रह प्रभाव रोचे शनि राहु केतुर प्रभाव रोचे तेल बहार अहेतुक विलंब हो मैरेज लाइफ उतार चढ़ा लक्ष्य करेंगे आप अशांति आसीज आप
ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ ଶୁକ୍ର ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ବହୁତ ଭଲ ଦାମ୍ପତ୍ୟ ସୁଖ ଆପଣ ପାଇପାରିବେ। ବିଶେଷ କରି ପୁଅମାନଙ୍କ କ୍ଷେତ୍ର ଦେଖାଯାଏ, ଝିଅମାନଙ୍କ କ୍ଷେତ୍ର ଦେଖନ୍ତୁ ବୃହସ୍ପତି ସ୍ୱାମୀ କାରାଗ୍ରହ ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ ସ୍ୱାମୀ ଆପଣ ପାଇପାରିବେ, ବହୁତ ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିପାରିବ। ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର ବହୁତ ଭଲ ବ୍ୟକ୍ତିବିଶେଷ ରହିବେ, ସେ ଉଭୟଙ୍କ ମଧ୍ୟରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ପ୍ରତ୍ୟେକ ସମୟରେ ମ୍ୟାରେଜ୍ ଲାଇଫ୍ରେ ବାଲାନ୍ସ ହୋଇପାରିବ ଆପଣଙ୍କ ଭିତରେ। ଯଦି ବୃହସ୍ପତି ଉଚ୍ଚ ଅଛି କର୍କଟ ରାଶିରେ କେନ୍ଦ୍ର ତ୍ରିକୋଣ ସ୍ଥାନରେ ଏବଂ ଧନୁ କିମ୍ବା ମୀନ ରାଶିରେ କେନ୍ଦ୍ର ତ୍ରିକୋଣ ସ୍ଥାନରେ ପୋଜିସନ୍ ନେଉଛି, ବିଶେଷ କରି ସେଭେନ୍ଥ ହାଉସ୍ ସହିତ, ସେଭେନ୍ଥ ହାଉସ୍ ଲର୍ଡ଼ ସହିତ ଯଦି ବୃହସ୍ପତିର କନେକ୍ସନ୍ ନେଉଛି, କଞ୍ଜକ୍ସନ୍ ନେଉଛି, ତାହେଲେ ବହୁତ ଭଲ କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଯଦି ବୃହସ୍ପତି ବକ୍ରି ଅଛି ତାହେଲେ ବିବାହରେ ବିଳମ୍ବ ହେବ, ଲାଇଫ୍ ପାର୍ଟନର୍ଙ୍କର ସ୍ୱଭାବରେ କିଛି ନା କିଛି ଚେଞ୍ଜେସ୍ ହେବ। ସେଥିପାଇଁ ଦେଖନ୍ତୁ ବୃହସ୍ପତି ଏବଂ ଶୁକ୍ର ଆପଣଙ୍କ ଜାତକରେ କେମିତି ଅଛି, ଆପଣ ଜାଣିପାରିବେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ କେମିତି ରହିବ। ଦଶା ମଧ୍ୟ ଦେଖନ୍ତୁ କ'ଣ ଦଶା ଚାଲିଛି ମ୍ୟାରେଜ୍ ପାଇଁ। ଯଦି ପାପଗ୍ରହଙ୍କର ଦଶା ଚାଲିଛି ତାହେଲେ ମ୍ୟାରେଜ୍ରେ ବିଳମ୍ବ ହେବ, ଅହେତୁକ ବିଳମ୍ବ ହୋଇଯାଏ। ଯଦି ଶୁଭଗ୍ରହଙ୍କ ଦଶା ଚାଲୁଛି ଆପଣଙ୍କ ଜାତକରେ ବହୁତ ଭଲ କଣ୍ଡିସନ୍ ଅଛି ଶୁଭଗ୍ରହ, ତାହେଲେ ବହୁତ ଶୀଘ୍ର ଆପଣଙ୍କ ମ୍ୟାରେଜ୍ ହୋଇପାରିବ, ବହୁତ ଭଲ ଲାଇଫ୍ ପାର୍ଟନର୍ ମଧ୍ୟ ଆପଣ ପାଇପାରିବେ। ଏହିସବୁ ଜିନିଷକୁ ବିଶେଷ ଭାବରେ ଦେଖୁଛନ୍ତି ଆପଣଙ୍କ ମ୍ୟାରେଜ୍ ଲାଇଫ୍ କେମିତି କଟିବ ଆସନ୍ତାକାଲି ମଧ୍ୟ ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।